ଥରେ ଜଣେ ସନ୍ନ୍ୟାସୀ ଗୋଟିଏ ଗାଁ ବାଟ ଦେଇ ଯାଉ ଯାଉ ମନ୍ଦିରରେ ରାତ୍ରି ଯାପନ କଲେ। ନିଶାର୍ଦ୍ଧରେ ସେ ସ୍ୱପ୍ନଟିଏ ଦେଖି ଚମକି ଉଠି ବସି ପଡ଼ିଲେ। ତାଙ୍କ ସ୍ୱପ୍ନରେ ଜଣେ ଦେବପୁରୁଷ ଆସି କହୁଥିଲେ, ଏ ଗାଁ ଖୁବ୍ ଶୀଘ୍ର ଧ୍ୱଂସ ପାଇଯିବ। ସନ୍ନ୍ୟାସୀ ସକାଳ ହେବା ମାତ୍ରକେ ଗାଁ ଲୋକଙ୍କୁ ମନ୍ଦିରକୁ ଡକାଇଲେ ଏବଂ ତାଙ୍କ ସ୍ୱପ୍ନ ବୃତ୍ତାନ୍ତ ଶୁଣାଇଲେ। ଗାଁ ଲୋକେ କହିଲେ, ଆପଣ ତ ସାଧୁ ପୁରୁଷ, ଆପଣ କୁହନ୍ତୁ ଏଥିରୁ ନିସ୍ତାର ପାଇବାର ଉପାୟ କ'ଣ? ସାଧୁ କିଛି ସମୟ ଧ୍ୟାନସ୍ଥ ହେଲେ ଏବଂ ତାପରେ କହିଲେ, ଏ ଗାଁ ଧ୍ୱଂସ ପାଇଯିବା ତ ନିଶ୍ଚିତ, ହେଲେ ଗୋଟିଏ ମହଲତ ମିଳିଛି। ତା ହେଲା ଅଜଣା ଦୁର୍ବିପାକ ଆମ ଗାଁକୁ ଗିଳିଦେବା ପୂର୍ବରୁ ଆମକୁ ବର୍ଷାଟିଏ ସମୟ ମିଳିଛି। ଦୈବ ଦୁର୍ଯୋଗଟିକୁ ବର୍ଷାଟିଏ ପାଇଁ ତାଳି ଦେଇଛି। ଗାଁ ଲୋକେ ସଙ୍ଗେ ସଙ୍ଗେ ଆଶ୍ୱସ୍ତ ଦିଶିଲେ। ସେମାନେ ସ୍ୱସ୍ତିର ସହିତ ନିଶ୍ୱାସ ମାରି ଯେ ଯାହା ଘରକୁ ଫେରିଗଲେ। ସନ୍ନ୍ୟାସୀ ତାଙ୍କ ବେଟରେ ଚାଲିଗଲେ। ବର୍ଷଟିଏ ପୂରିବାର ଠିକ୍ ଗୋଟିଏ ଦିନ ଆଗରୁ ସନ୍ନ୍ୟାସୀ ସେହି ଗାଁରେ ପାଦ ଦେଲେ। ଗାଁ ଲୋକେ ମନ୍ଦିର ଆଗରେ ଜମା ହୋଇଥିଲେ ଏବଂ ଆକୁଳ ଚିତ୍ତରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ସନ୍ନ୍ୟାସୀଙ୍କୁ ଦେଖି ସେମାନେ କୋଟିନିଧି ପାଇଲା ଭଳି ହେଇ ତାଙ୍କ ଚାରିପାଖରେ ଘେରିଗଲେ ଏବଂ ପ୍ରାର୍ଥନା କରି କହିଲେ, ହେ ସୁପୁରୁଷ, ଆପଣ ଦୟାକରି ଆଉ ବର୍ଷଟିଏ ସମୟ ମାଗନ୍ତୁ, ଆମେ କିଛି ବ୍ୟବସ୍ଥା କରିବୁ। ଏ ବର୍ଷଟା କିଛି କରିବୁ ହେଇ ଚାଲିଗଲା, କିଛି କରିପାରିଲୁ ନାହିଁ। ସନ୍ନ୍ୟାସୀ କହିଲେ, ଈଶ୍ୱର ତୁମମାନଙ୍କୁ ଗୋଟିଏ କ୍ଷଣ ବି ମହଲତ ଦେବାକୁ ପ୍ରସ୍ତୁତ ନଥିଲେ, କାରଣ ସେ ଜାଣିଥିଲେ ଏ ମର୍ତ୍ତ୍ୟରେ ସମସ୍ତେ ସମୟକୁ ସବୁଠାରୁ ଅଧିକ ଆବଶ୍ୟକ କରନ୍ତି, କିନ୍ତୁ ସେହି ସମୟକୁ ସବୁଠାରୁ ଅଧିକ ନଷ୍ଟ ମଧ୍ୟ କରନ୍ତି। ଈଶ୍ୱରଙ୍କୁ ବହୁତ ପ୍ରାର୍ଥନା କଲା ପରେ ତୁମମାନଙ୍କ ଲାଗି ବର୍ଷଟିଏ ସମୟ ଆଣିଥିଲି, କିନ୍ତୁ ଆଉ କିଛି ଉପାୟ ନାହିଁ। ସନ୍ନ୍ୟାସୀଙ୍କ କଥା ସରିଛି କି ନାହିଁ, ଏକ ସାଂଘାତିକ ଭୂମିକମ୍ପରେ ସାରା ଗାଁଟି ଧୂଳିସାତ୍ ହୋଇଗଲା।